ପିଚୁ ଫାଟି ଫଳଫଳ ହେଲା ରାସ୍ତା। ଖାମଖିଆଲି କାମ ଯୋଗୁଁ ଏପରି ଅବସ୍ଥା ଅଭିଯୋଗ। ଡରି ଡରି ଲୋକଙ୍କ ଯାତାୟତ, ରାସ୍ତା ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ରେଢ଼ାମାଳ ନିକଟରୁ ଭୂଇଁପାଣି ଛୁଇଁପାଣିକୁ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାର ଦୃଶ୍ୟ। ବର୍ଷାରେ ରାସ୍ତା ଅବସ୍ଥା କେମିତି ହୋଇଛି ନଜର ପକାନ୍ତୁ। ପିଚୁ ଫାଟି ରାସ୍ତା ଆଁ କରିଥିବା ବେଳେ ରାସ୍ତା ଫାଳଫାଳ ହୋଇଛି, ପୁଣି କୋଉଠି ପିଚୁ ସହ ରାସ୍ତା ଦବି ଯାଇଛି। ଅଞ୍ଚଳର ଲୋକେ ଡରି ଡରି ଯାତାୟତ କରୁଥିବା ବେଳେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଏଇଟା ହେଲା ସିନାଗୋଟର ନାଲା ଗୋଟେ ଅଛେ, ପୁରା ପିଚୁଟା ପୁରା ଦବି କରି ଦୁଇ ଫାଲି ଯାଇଛେ। ସେଟାକେ ଜଲ୍ଦି ଜଲ୍ଦି ଟିକେ ରିପେୟାରିଂ କଲେ ଯିବା ଆସିବା ଲାଗି ଗୋଟେ ସୁବିଧା ହେବା। ଏବେ ଟିକେ କଷ୍ଟ ଅଛେ ଯିବା ଆସିବା ଲାଗି, ଗୋଟେ ଆମ୍ବୁଲାନ୍ସ ବି ଆସିବା ଲାଗି ବି ବହୁତ କଷ୍ଟ ହେବା। ରାସ୍ତାଟା ଦୁଇ ଫାଲି କରି ପୁରା ଦବି ଯାଇଛେ ନା ପୁରା ବକ୍ସଲ ପାଖେ। ଆଗ୍କେ ବେଲେ ପଦକ୍ଷେପ ନେଇକରି ଗୋଟେ ଏଇଟା ରିପେୟାରିଂ କଲେ ଭଲ ହେବା। ଆରୁ ପହଲା ଗାଁ ମୁଡ଼ସାରୁ ବାହାରବାର ନାଲା, ସେ ବ୍ରିଜ ଖାଲି ସେ ଦିବାଲ ଭରି ଉଠେଇଛେ, ଆର୍ ଦୁଇ ଆଖିପାଖି ପୁରା ଗାଢା କୋଡ଼ି ଦେଇଛେ। ଆମ୍କେ ଆସବାର୍ ଲାଗି ବୁଡ଼େନା ଆସବାର୍ ଲାଗି ବହୁତ ଅସୁବିଧା। ଗାଡ଼ି ମୋଟର କୌଣସି ପାର୍କ ଟୋଟାଲି ଏକା ନାଇଁ ହୁଏ, ରାସ୍ତା ବି ପୁରା ଭାଙ୍ଗି ଯାଇଛେ ଆଜ୍ଞା। ଗୋଟେ ଜାଗା ପୁରା ନାଲାକେ ପୁରା କୁଡ଼ି ଦେଇଛେ, ସେଟା ବ୍ରିଜ ବନେଇବି ବେଲାରେ ସେଥିରେ ବି କିଛି ନାଇଁ କରି, ସେଟା ବି ଆସବାର୍ ଲାଗି ବହୁତ ଅସୁବିଧା। ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗରୁ କୋଟି କୋଟି ଟଙ୍କାରେ ଏହି ରାସ୍ତା ନିର୍ମାଣ ହୋଇଛି, ହେଲେ ରାସ୍ତା ନିର୍ମାଣରେ ନିମ୍ନମାନର ଏବଂ ଖାମଖିଆଲି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା କାମ ନ ସରୁଣୁ ଯଦି ପିଚୁ ରାସ୍ତା ଫାଟି ଫାଳଫାଳ ହୁଏ, ତେବେ ଏହି ରାସ୍ତାର ଆୟୁ କେତେ ତାହା ଚଳଚଳ ହୋଇ ଜଣାପଡ଼ୁଛି। ଏନେଇ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ଏହି ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ସେଟା ଏଇ ବର୍ଷ ଯେତେ ବର୍ଷା ହେଇଗଲା, ବର୍ଷା ହେଇଗଲା ପରେ ଯେନ୍ ବ୍ରିଜ ପାଖେ ଆମର ସୋନବିନ ଯେନ୍ଟା ପୁରା ଭାସି ଯାଇଛେ, ଏବେ ଟ୍ରାକ୍ଟର ଫାକ୍ଟର ଯଦି ଆସିଲା ବେଲେ ପୁରା ପଡ଼ିଯିବେ। ସେଦିନ ଡକ୍ଟର ମାନେ ଆସିଥିଲେ, ଗାଡ଼ି ମାନେ ଏନ୍ଏମ୍ ମାନେ, ସେମାନେ ବି ଡରି ଡରି କରି ଗଲେ। ସେଟା ଟିକେ ଟିକେ ଯଦି ଭାସି ଗଲା ବେଲେ ଫେର୍ ଗାଡ଼ି ବି ଭସି ଯିବା ସେ ଜାଗାରେ। ଦୁଇ ଜାଗାରେ ହେନ୍ତା ହେଇଛେ, ଗୋଟେ ଜାଗାରେ ବି ତ ଏବେ ଗାଡ଼ି ଗୁଡ଼ା ଯିବା ଲାଗି ଅସୁବିଧା ହେଉଛେ ସେ ଜାଗାରେ, ଆର୍ ଗୋଟେ ଜାଗାରେ ଚାଲୁଛେ ବର୍ତ୍ତମାନ। ଇଛନ ଫସି ଯିବା ସେ ଜାଗାରେ, ଯଦି ଓଜନ ଗାଡ଼ି ଯଦି ହେବା, ଓଜନ ଗାଡ଼ି ଯଦି ହେଲା ମାନେ ଆରୁ ସୃଷ୍ଟି ନେଇପାରେ ନା ହେଲା। ଛୁଇଁପାଣି ଛୁଇଁପାଣି ରାସ୍ତାଟା ସେଇଟା ଆର ଗଲା ମାର୍ଚ୍ଚ ମାସରେ ତାର କାମ କରାଯାଇଥିଲା। ଯେଉଁ ମୁଁ ଯାହା ଶୁଣିଛି, ପ୍ରପର୍ଲି ଇନକ୍ୱାରି ତ କରାହେନି, ଯାହା ଶୁଣି କଲବଟ ଜାଗାରେ ଟିକେ ସେଟେଲମେଣ୍ଟ ହେଇକି କ୍ରାକ୍ ହେଇଛି। ସେଇଟା ଏ ଯେଉଁ ବର୍ଷା ପରେ ପରେ ରିପେୟାର କରିବ, ରିପେୟାର କରାଯିବ, ଆଉ ଇମିଡିଏଟଲି ଲୋକ କେମିତି ଟ୍ରାଫିକ ଯିବା ଆସିବାର ଅସୁବିଧା ନ ହେବେ ତା ପାଇଁ ତାର ବ୍ୟବସ୍ଥା କରାଯିବ। ଲୋକଙ୍କ ପାଇଁ ରାସ୍ତା ତିଆରି ହେଉଛି ସତ, ହେଲେ ରାସ୍ତା ବର୍ଷାକୁ ସହି ପାରୁନି, ରାସ୍ତା ଫାଳଫଳ ହୋଇଯାଉଛି। ବିଭାଗ ଏହାକୁ କେତେ ଗୁରୁତର ସହ ନେଇ ରାସ୍ତା ନିର୍ମାଣ କରୁଛି ତାହାକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।